ओम नमो भगवते वासुदेवाय। पंचविंशोऽध्याय। मैत्रेय उवाच। शुणाशु मने हे विदुर, एमन्ते महेश ठाकुर। कृपा जे कले सेमानंकु, कहिले रुद्र गीता तांकु। से सर्वे हरस होइले, विधाने शिवंकु पूजिले। ताहांकु देई दिव्य ज्ञान, शिव होइले अंतर्ध्यान। से 10 भाई प्रचेतस, ज्ञान रे होइले हरस। बुड़ीस समुद्र सलिले, से घोर तपस्या निश्चले। अयुत संवत्सर शेष, तपसाधिले भाई 10। रहिले षड ऋतु मारी, मन पवन हृदे धरी। नृत्य पढ़न्ति रुद्र गीता, तपे होइले ऊर्ध्वरेता। तदन्ते शुण हे विदुर, से जे प्राचीन नृपवर। राज्य करई अविवेक, स्वभावे अज्ञानी कामुक। ए कष्ट कर्म देखि तार, मने जानिले मुनिवर। ए महामति पृथुवंश, ए कर्म मार्गे गले नाश। विप्रवचने भ्रम हेला, अनेक पशु वध कला। अदोषी जीव जगे मारी, जे तार नुहन्ति बैरी। दुर्लभ जन्म कला नाश, कर्मे होइला ज्ञान ध्वंस। एमंत करी दयाचिते, से मुनि सत्वरे आरते। से सर्व घटे दया पर, अध्यात्मा विद्या ज्ञाने सार। करुणा करी से राजाकु, दर्शन देले आसीताकु। मुनिकु देखि से राजन, तेजिण उठिले आसन। सत्वरे करी नमस्कार, आनन्दे पूजिले पयर। आसने बसाइले नेई, पाद कमल देले धोई। ताहांक भक्ति भावे तोष, से मुनि वर हेले बस। कहन्ते तारे दया बही, भो नृप तोर ज्ञान नाही। तू कर्म मार्गे हेलु हीन, बियर्थे गला तोर दिन। निरते कर्मे निमज्जिलु, निरते कर्मे निमज्जिलु। तू आम्भ हित न जानिलु, जे कर्म मोक्ष मार्गे हानि। तू ताहा श्रेय प्राये मणि, जे संग दोषे ज्ञान क्षये। बुझिता न पारिलु राये, तू अति स्नेहे तहि बंधा। से संग दोषे धर्म बाधा, ता शुणी भये नृपमणि। वज्र निर्घात प्राये मणि, उच्चुके कहई नृपति। भो मुनि मुझे मूढ़मति,
ବିଷୟ ଜଡ଼େ ବଦ୍ଧ ହୋଇ ମୁଁ ତୁମ୍ଭ ଜ୍ଞାନ ନ ଜାଣଇ। ଯେବେ ଅଇଲ ମୋର ହିତେ ମୋ ଭାଗ୍ୟ ବସେ ଦୟା ଚିତେ। ଏ ଘୋର କର୍ମ ଜଡ଼ ମୋର କହି ସୁଜ୍ଞାନେ ପରିହର। ତୁମ୍ଭେ ସଂସାରେ ପ୍ରାଣୀ ହିତେ ଭ୍ରମଣ କରୁଥାଅ ନିର୍ତ୍ୱେ। ଅବ୍ୟକ୍ତ ଗତି ଯେ ତୁମ୍ଭର ଦେବ ମାନବେ ଅଗୋଚର। ଏଣୁ ତୁମ୍ଭର ଦର୍ଶନ ନୁହଁଇ ବିଷୟ ବନ୍ଧେଣ। ଭୋ ମୁନି ମୁମୂଢ଼ ଦୁର୍ମତି ଦାରାତ ନଏ ସ୍ନେହ ଅତି। ଏଣୁ ନୋହିଲା ଜ୍ଞାନ ସଧ ରାଜ ବିଭୂତି ମଦେ ଅନ୍ଧ। ଇନ୍ଦ୍ରିୟ ସୁଖ ରସ ମୋହି ନିର୍ବନ୍ଧେ ଛାଡ଼ି ନ ପାରଇ। ଯେବେ ସୁଦୟା ତୁମ୍ଭ ଚିତେ ଏ ସ୍ନେହ ଛାଡ଼େ ମୋ ଯେ ମନ୍ତେ। ଏ ମନ୍ତେ ତାର ବାକ୍ୟ ଘେନି ଅତି ଆନନ୍ଦେ ଦେବ ମୁନି। କହନ୍ତି ଚିତ୍ତେ ଦୟା ବହି ଶୁଣ ପ୍ରାଚୀନ ପୁଣ୍ୟ ଦେହି। ତୁ କର୍ମ ଜ୍ଞାନେ ବିଶାରଦ ଏଣୁ ହୋଇଲୁ କର୍ମେ ବନ୍ଧ। ଯେ ପୂର୍ବେ ପୁଣ୍ୟ ତୋର ଥିଲା ଏ ଯଜ୍ଞ କର୍ମେ ନଷ୍ଟ ହେଲା। ତୁ ବିପ୍ର ବାକ୍ୟେ ହେଲୁ ଅନ୍ଧ ଅନେକ କଲୁ ପଶୁବଧ। ଅଦୋଷୀ ଜୀବ ଯେ ଯାଗେ ମାରି ସେ ତୋର ନୁହନ୍ତି ବୈରୀ। ତୁ ଯାହା ଏଡ଼େ ଅବିବେକ ଦୟା ନ ବସିଲା ତିଳେକ। ଏ ପଶୁ ଗଣେ କୋପ ବହି ତୋ ମୃତ୍ୟୁ ମାର୍ଗେ ବାଟ ଚାହିଁ। ସେ ତୋତେ ନିଶ୍ଚେ ବିନାଶିବେ ତୁ ନୃପ ବୋଲି ନ ଡରିବେ। ତୁ ପୀଡ଼ା ଦେଇଅଛୁ ଯେତେ ଏ କୋପ ସୁମରନ୍ତି ନିର୍ତ୍ୱେ। ଏହାଙ୍କ ଯାଇ ନାହିଁ କ୍ରୋଧ ଏ ନିଶ୍ଚେ ଦୁଃଖ ଦେବେ ମଧ୍ୟ। ତୋତେ ପାଇଲେ ପରଲୋକେ କାଟି ଭକ୍ଷିବେ କେକେ। ଏହାଙ୍କ ଶୃଙ୍ଗ ତୀକ୍ଷ୍ଣ ଧାର ଲୌହ ସମାନେ ସେ କଠୋର। ସେ ଶୃଙ୍ଗେ ତୁମ୍ଭଙ୍କୁ କାଟିବେ ତେବେ ଯେ କ୍ରୋଧ ଉପେକ୍ଷିବେ। ଆମ୍ଭେ ଦେଖିଲୁ ସ୍ୱର୍ଗ ପଥେ ତୋ ପ୍ରତି ଆସେ ପଶୁ ଯେତେ। ଦଶନେ ଅଧର କାମୁଡ଼ି କୋପେଣ ଦିଅନ୍ତି ଘୋର ରଡ଼ି। ଦଶନ ଭିଡ଼ି ବିକରାଳେ ଖୁର ଖୋଜନ୍ତି ରବି ତଳେ। ସେ ତୋତେ ପାଇଲେ ରାଜନ କରିବେ ଅରଣ୍ୟ ଭୋଜନ। ତାହାଙ୍କ ମୁଖରେ ରାଜନ ପଡ଼ିଲେ ନ ପାଇ ଜୀବନ। ଆମ୍ଭେ ଦେଖିଣ ଭୟ ଚିତ୍ତେ ଶୀଘ୍ରେ ଅଇଲୁ ତୋର ହିତେ। କହିଲୁ ସତ୍ୟ ନିରାଧାର ଏ ମିଥ୍ୟା ନୁହେଁ ନୃପବର। ଯେବେ ସଂଶୟ ତୋର ଚିତ୍ତେ ପ୍ରତ୍ୟକ୍ଷେ ଦେଖାଇବା ତୋତେ। ଏ ମନ୍ତ କହି ମୁନିବର ଯୋଗ ନିଦ୍ରାରେ ତା ଶରୀର। ହରିଲେ ପ୍ରାଣ ବୁଦ୍ଧି ମନ ତକ୍ଷଣେ ନୃପତି ଅଜ୍ଞାନ। ସେ ଯୋଗ ନିଦ୍ରାରେ ସ୍ୱପନେ ପ୍ରବେଶ ଯମର ଭୁବନେ। ଦେଖିଲା ତହିଁ ନୃପଗଣେ ଦୁଃଖିତ ଇତ୍ୟାଦି କାରଣେ। ଯେ ଯାହା ଭାଗ୍ୟ କର୍ମ ଦ୍ୱାରେ ପୀଡ଼ନ୍ତି ସେ ଶତ୍ରୁ ଯାହାରେ।
ସେ ଶସ୍ତ୍ରେ ପଶୁକୁ ଯେ ମାରି ସେ ରୂପେ ଶୃଙ୍ଗ ଅଛନ୍ତି ଧରି। ଯେ ଶସ୍ତ୍ରେ ପଶୁକୁ ଯେ ମାରି ସେ ରୂପେ ଶୃଙ୍ଗ ଅଛନ୍ତି ଧରି। ଗଦା ମୁଦ୍ଗର ଆସି ଧାର କୁନ୍ତ କୁଠାର ତୀକ୍ଷ୍ଣ ଶର ଏ ଆଦି ଅସ୍ତ୍ର ଅପ୍ରମିତ ପ୍ରକୋପେ ପ୍ରହାରନ୍ତି ନିର୍ତ୍ତ। ଯେ ଯାହା ଶତ୍ରୁ କର୍ମ ଦ୍ୱାରେ ସୁମରି ଦଣ୍ଡ ଦିଅନ୍ତି ତାରେ। କେ ବୃକ୍ଷେ ବାନ୍ଧିଣ ପିଟନ୍ତି କେ ରୋଷେ ତୋଳି କଚାଡ଼ନ୍ତି। ଅଧୋ ବଦନେ ଊର୍ଦ୍ଧ୍ୱେ ପାଦ ଏ ଆଦି ଅଶେଷ ବିପଦ। ନାନା କଦର୍ଥନେ ପୀଡ଼ନ୍ତି ଭୟାଳୁ ରୂପେଣ ଚାହାନ୍ତି। ଅଧର ଚାପି ରହେ ଭିଡ଼ି କୋପେ ଦିଅନ୍ତି ଘୋର ରଡ଼ି। ଶତ୍ରୁଙ୍କ ଦଣ୍ଡ ଉଗ୍ର ତାପେ ଉଚ୍ଚେଣ ରୋଦନ ଅଧିପେ। ଦୁଃସହ ଦୁଃଖ ଭୟେ ଛନ ସ୍ରବିତ ମୂତ୍ର ଦ୍ୱାର ମାନ। ତା ଦେଖି ପ୍ରାଚୀ ନୃପରାଣ ଭୟେ ଉତ୍ସର୍ଗେ ଆତ୍ମପ୍ରାଣ। ଭ୍ରମ ହୋଇଲା ବୁଦ୍ଧିମତୀ ପଳାଇ ଲୁଚିଲା ନୃପତି। ତା ଜାଗ ବଧ ପଶୁ ଗଣେ ସେ ଆସି ବେଢ଼ିଲେ ତକ୍ଷଣେ। ସେ ନିଜ ଶତ୍ରୁ ପାଇ କୋପେ ବେଗେ ଭଖିଲେ କ୍ଷୁଧା ତାପେ। ବୃକ ସମୂହେ ମୃଗ ଜେହ୍ନେ ରାଜାଙ୍କୁ ବେଢ଼ିଲେ ତେସନେ। ଆବୋରି ସତେ ପୁର କରି ଏକ ଆରେକ ଆବୋରି ସତେ ପୁର କରି ଏକ ଆରେକ ବଳେ ଧରି। ଦଶନେ ଧରି ଓଟାରନ୍ତି ଏକ ଆରେକ ନ ଛାଡ଼ନ୍ତି। ଦୁଃସହ ଦୁଃଖେ ସେ ରାଜନ ବ୍ୟାକୁଳେ କରଇ ରୋଦନ। ନିର୍ଦ୍ଦୟେ ରୁଷ୍ଟ ପଶୁ ଗଣେ ମାଂସ ଭକ୍ଷନ୍ତି ଅନୁକ୍ଷଣେ। ଭକ୍ଷନ୍ତି ଅସ୍ଥି ଶେଷ ଯାଏ ଯାବତ କ୍ରୋଧ ଶାନ୍ତି ନୁହେଁ। ତଦନ୍ତେ ଅନ୍ୟ ପଶୁ ଗଣେ ସେ ବେଢ଼ି ଭକ୍ଷନ୍ତି ତତ୍କ୍ଷଣେ। ମାୟାରେ ପୁନରପି କାୟେ ସଦୃଶେ ପୂର୍ବତନୁ ପ୍ରାୟେ। ଅଜ୍ଞାନେ ନ ଜାଣେ ନୃପତି ଭୟେ ପଳାନ୍ତି ଚାରିକତି। ତେଣେ ଗୋଡ଼ାନ୍ତି ପଶୁ ଗଣେ କୋପେ ଭକ୍ଷନ୍ତି ଜଣେ ଜଣେ। ଏମନ୍ତେ ଦଣ୍ଡ ଭୟ ଘୋରେ ରୋଦନ କରେ ଉଚ୍ଚ ସ୍ୱରେ। ତାରେ ସପକ୍ଷ କେହି ନାହିଁ ଶତ୍ରୁ ସମୂହେ ପୀଡ଼େ ଦେହି। ସଭୟେ ପଳାଇ ରାଜନ ନିଶ୍ଚେ ମୁଁ ଛାଡ଼ିବି ଜୀବନ। ଏମନ୍ତେ ଭାଳନ୍ତେ ଆକୁଳେ ମୁନି ଜାଣିଲେ ଯୋଗ ବଳେ। ଏ ମିଥ୍ୟା ଭୟେ ନୃପ ଛନ ଅବଶ୍ୟ ଛାଡ଼ିବ ଜୀବନ। ଉଚ୍ଛନ୍ନ ଭୟେ ନୃପ ବର ହରିଲେ ଯୋଗ ନିଦ୍ରା ତାର। ତକ୍ଷଣେ ଚେତନା ଲଭିଲା ବିହ୍ୱଳେ ସତ୍ୱରେ ଉଠିଲା। ମୁନିଙ୍କୁ କୋଳାଗ୍ରତେ ଧରି ସେ ମିଥ୍ୟା ଭୟେ ନୃପ ଡରି। କମ୍ପିତ କାତରେ ରାଜନ ବିକଳେ ହୋଇ ଛନ ଛନ। ଏ ଦୁଷ୍ଟ ଭୟେ ପଶୁ ଘୋର ନିଶ୍ଚେ ନାଶିବେ ମୋ ଶରୀର। ଏମନ୍ତ କହି ସେ ରାଜନ ତକ୍ଷଣେ କରଇ ରୋଦନ
ମତି ବିଭ୍ରମ ଦେଖି ତାର କହି ବୋଧିଲେ ମୁନିବର ଏ ମିଥ୍ୟା ଭୟେ ତୁ ରାଜନ ବିଅର୍ଥେ ହେଉ ମୋର ଛନ ଏବେ ପ୍ରତ୍ୟକ୍ଷେ ଦେଖ ରାଏ ନୟନ ଫେଡ଼ି ତୁ ନିର୍ଭୟେ ଏ ଯେଉଁ ଭୟ ପୀଡ଼ା ତୋତେ ଅଜ୍ଞାନେ ଦେଉଥିଲା ନିର୍ତ୍ୱେ ଅଦୃଶ୍ୟ ହେଲେ ଆମ୍ଭ ଡରେ ତୋ ଅନ୍ତେ ପୀଡ଼ିବେ ସେ ନରେ ପୁଣି ସମ୍ଭ୍ରମେ ନୃପରାଣ ଏ କଷ୍ଟୁ ରଖ ମୋର ପ୍ରାଣ ଏ ଯେତେ ଦୁଷ୍ଟ ପଶୁ ଘୋର କି ରୂପେ ଏଥୁ ମୁଁ ନିସ୍ତାର କହିବା ଏଥିର କାରଣ ତୁମ୍ଭେ ସର୍ବଜ୍ଞ ସର୍ବଜାଣ ତା ଶୁଣି ଦେବ ମହାରୁଷି ରାଜା ବିଭ୍ରମେ ମନ୍ଦେ ହସି ଶୁଣ ସୁମନେ ନୃପବର କହିବା ଏ ତୋର ନିସ୍ତାର ସୁତ ଠାରୁ ତୁ ଛାଡ଼ ଚିତ କି ଦ୍ୱାରା କି ତନୟ ମିତ୍ର ଅଷ୍ଟୈଶ୍ୱର୍ଯ୍ୟ ଭୋଗ ଯେତେ ଏ ରାଜ ବିଭୂତି ସହିତେ ଯେ ଘୋର ଭୟ ପୀଡ଼ା ଯେତେ ମାୟା ସଂସାରେ ବିମୋହିତେ ଏ ସର୍ବତେଜୀ ବିଷ୍ଣୁ ପାଦେ ଏକାନ୍ତେ ଭଜ ଅପ୍ରମାଦେ ତୋତହୁଁ ହତ୍ୟା ଦୁଃଖ ଘୋର ବେଗେ ଛାଡ଼ିବ ନୃପବର ଏ ବିନେ ତୋର ଅନ୍ୟ ଗତି ଅପରେ ନ ଦେଖେ ନୃପତି ତା ଶୁଣି ସଭୟେ ରାଜନ ଭୋମୁନି ମୁମୂଢ଼ ଜ୍ଞାନ ପୁତ୍ର ଶ୍ରଦ୍ଧାରେ ସ୍ନେହ ଅତି ଇନ୍ଦ୍ରିୟ ରସ ଭୋଗେ ମତି ଏ ଆଦି ଗୃହବାସ ଯେତେ ମୁଁ ଛାଡ଼ି ପାରିବି କେମନ୍ତେ ଉପାୟ ଥିଲେ ମୁନିବର କହି ଅଜ୍ଞାନ ଦୂର କର ତା ବାକ୍ୟେ ହସି ମୁନି ତୋଷ କହିବା ତୋତେ ଇତିହାସ ଶ୍ରବଣେ ହେବ ତୋର ଜ୍ଞାନ ଚରିତ ପୁରଞ୍ଜନାଖ୍ୟାନ ଏ ଘୋର ଭୟେ ସ୍ନେହ ତୋର ଶ୍ରବଣେ ବେଗେ ହେବ ଦୂର ସେ ପୁରଞ୍ଜନ ଏକ ରାଜା ପୂର୍ବେ ସେ ଥିଲେ ମହାତେଜା ବିଜ୍ଞାନ ନାମେ ସଖା ତାର ଜ୍ଞାନରେ ଶ୍ରେଷ୍ଠ ଥାଇ ଯାର ସେ ନିଜ ସଖା ପରି ହରି ଇନ୍ଦ୍ରିୟ ଭୋଗ ଇଚ୍ଛା କରି ନିରତେ ଭାବେ ଅନୁଦିନ ଇନ୍ଦ୍ରିୟ ବଶେ ଘୋର ଇନ୍ଦ୍ରିୟ ବଶେ ହୋଇ ଛନ ସେ ରାଜା ପୃଥିବୀ ଭ୍ରମଇ ଉତ୍ତମ ସଂସ୍ଥାନ ଇଚ୍ଛଇ ନ ପାଇ ନିଜ ରୂପ ସାଦ ମନେ ସେ ନୃପତି ଯାବତ ପୁର ମହିସ୍ଥଳେ ସେ ରାଜା ଦେଖିଲା ସୟଳେ ତା ନିଜ କାମ ପୂର୍ଣ୍ଣ ପାଇଁ ସେ ରାଜା ସନ୍ତତେ ଭ୍ରମଇ ଏମନ୍ତେ ଏକାନ୍ତେ ଭ୍ରମନ୍ତେ ଗଲା ସେ ହିମାଳୟ ଅନ୍ତେ ସେ ଗିରି ଦକ୍ଷିଣ ଭାଗ୍ୟରେ ପ୍ରବେଶ ହୋଇଲା ସତ୍ୱରେ ସୁବିଦ୍ୟ ସୁଦିବ୍ୟ ପୁର ତହିଁ ଥିଲା ସେ ରାଜା ସନ୍ତୋଷେ ଦେଖିଲା ନାନା ଲକ୍ଷଣେ ବିରାଜଇ ସେ ନବ ଦ୍ୱାରେ ଶୋଭା ପାଇ ନବରେ ପାଚେରୀ ଶୋଭନ ତା ଚାରି ପାଶେ ଉପବନ ଗୃହାଦି ଅଟ୍ଟାଳି ଶୋଭନ୍ତି
ପରୀକ୍ଷା ତ୍ରୋଣ ବିରାଜନ୍ତି। ହେମରଜତମୟ ଶୃଙ୍ଗ ବିଚିତ୍ର ବନେ ନାନା ରଙ୍ଗ। ରତ୍ନ ସମୂହ ବିରାଜନ୍ତି ଶୁଭ୍ର ସୁନ୍ଦର ରୂପ କାନ୍ତି। ନୀଳାଦ୍ରି ସ୍ଫଟିକ ପୋହଳା ମୋତି ମୌକ୍ତିକ ଆଦି ମେଳା। ନିର୍ମିତ ହେମମୟ ସ୍ଥଳୀ କାନ୍ତି ସମୂହ ଅତି ଝଳି। ସେ ପୁର ଦକ୍ଷିଣ ନୃପତି କିଏ ଦ୍ୱିତୀୟ ଭୋଗମତୀ। ସଭାରତ୍ନର ରାଜବାଟ ପଶା ଖେଳିବା ସ୍ଥାନ ହାଟ। ବିଶ୍ରାମ ସ୍ଥାନ ପ୍ରାଣୀଙ୍କର ଏ ଆଦି ଅଛି ସେ ମନ୍ଦିର। ସେ ପୁର ବାହ୍ୟ ଉପବନ ଶୋଭନ ନାନା ଧୂମପାନ। ସେ ପୁର ବାହ୍ୟ ଉପବନ ଶୋଭନ ନାନା ଧୂମମାନ। ପୁଷ୍ପିତ ସରୋବର ତହିଁ ବିହଙ୍ଗ କୂଳ କୂଳେ ଯହିଁ। ହେମ ନିର୍ଝର ବିନ୍ଦୁ ଯୋଗେ କୁସୁମାକର ବାୟୁ ବେଗେ। ପ୍ରବଳ ଦଳ ବିଟପିରେ ସରସୀ ତଟ ସମ୍ପଦରେ। ନାନା ବର୍ଣ୍ଣରେ ମୃଗମାନେ ବିହରୁଛନ୍ତି ଉପବନେ। ଯହିଁ କୋକିଳ କ୍ରୀଡ଼ୁଛନ୍ତି କିଏ ସେ କାନ୍ତକୁ ଡାକନ୍ତି। ଏମନ୍ତେ ନାନା ପକ୍ଷୀ କୂଳେ କ୍ରୀଡ଼ନ୍ତି କାମମତି ଭୋଳେ। ସେ ଦିବ୍ୟ ଭୁବନେ ରାଜନ କହିବା ଅପାର ବିଧାନ। କାମିନୀ ରତ୍ନ ସେହୁ ବନେ ଆଶୁ ଯେ ଥିଲେ ସ୍ୱଚ୍ଛ ମନେ। ରମଣୀ ରତ୍ନ ସେହୁ ବାଳା ତାହାକୁ ନୃପତି ଦେଖିଲା। ସଙ୍ଗେ ତା 10 ପରିବାରୀ ଘେନିଣ ଆସିଲା ସୁନ୍ଦରୀ। ଭୂତମାନଙ୍କେ ଏକେ ଏକେ ସଙ୍ଗତେ ଶତ ସନାମିକେ। ପଞ୍ଚମସ୍ତକେ ଏକାଅହି ସେ ନାରୀ ଦ୍ୱାରପାଳ ସେହି। ସେ କାମରୂପୀ ଦିବ୍ୟ ନାରୀ ବିବାହ ନୋହିଛି ତାହାରି। ଅପାଙ୍ଗ ଅଙ୍କିତ ବିଶିଖ ଭୁରୁକମାଣେ ସନ୍ଧିଲାଖ। ରାଜାକୁ ସତରେ ବିନ୍ଧିଲା ତକ୍ଷଣେ ରାଜା ମୋହ ହେଲା। ସେ ବୀର ଲଜ୍ଜା ପାଇ ମନେ ନାରୀଙ୍କୁ ପଚାରେ ଅଜ୍ଞାନେ। ବସଖୀ ନାମ ଗୋତ୍ର ତୋର କହ କି ଅର୍ଥେ ବନ ଘୋର। ଭ୍ରମଣ କରୁଛୁ ସୁନ୍ଦରୀ ସୁର ମୁନୀନ୍ଦ୍ର ମନୋହରୀ। ଏ ଦିବ୍ୟମୟ ଉପବନେ କହ କି ଅଛି ତୁମ୍ଭ ମନେ। କି କାମ ମୃଗ ନିବାରଣେ ବିହାର କରୁ କି କାରଣେ। କି କାମ ଶତ୍ରୁ ବିଦାରଣେ ସଦନ ତେଜିଣ ବିପିନେ। ମୁଁ ନିଶ୍ଚେ ଜାଣିଲି ମୋ ଚିତେ ସୁଗୁଣ ଘେନି ମୋର ହିତେ। ଏ ପୁରେ କର ତୁ ବିହାର ମୁଁ ଯେଣୁ ତୋର ପରିବାର। ବସଖୀ ଏ ତୋ ସଖୀଗଣ କହ କାହାର କି କାମ। ଅଟନ୍ତି 10 ଜଣ ଯେ ବା ଏ ତୁମ୍ଭ କରନ୍ତି କି ସେବା। ଏ ସର୍ବ କେ ତୁମ୍ଭ ଆଗର ପଞ୍ଚମସ୍ତକ କିମ୍ପା ତାର। ତୁମ୍ଭେ କି ଲଜ୍ଜା ରୂପ ଧରି ଧର୍ମପତିକୁ ଚାହିଁ କରି। କିଅ ବା ତୁମ୍ଭେ ଗୋ ଭବାନୀ ସଙ୍ଗକୁ ଇଛ ଶୂଳପାଣି। କିଅ ବା ତୁମ୍ଭେ ପଦ୍ମାଳୟା ଲୋଡୁଛ ପଦ୍ମପାଦ ଛାୟା। ତୋ ଗୁଣ ବନି ଭଇଁ
କେତେ ତୋ ସମ ନାହିଁ ଏ ଜଗତେ। ଏବେ ନିଶ୍ଚୟ ମୋତେ ଘେନି ଏପୁରେ ବିହର କାମିନୀ। ଅନଙ୍ଗ ବାଣ ପିଡ଼େ ମୋତେ ମୁଁ ଫେଡ଼ି କହିଲଇଁ ତୋତେ। ତୁ ଅନୁରାଗ ମୋତେ କର ଏ କାମ ଅଗ୍ନି ତୁ ନିବାର। ଅନେକ ବିନୟ ବଚନେ ସେ ନାରୀ ବଶ ପୁରଞ୍ଜନେ। ହେ ନୃପ ତୋର ପ୍ରାୟ ସେହି ନାରୀ ସୋ ବଶ କଲା ଦେହି। ସେ ନାରୀ ବୁଝିଲା ଏ ବୀର କାମେ ଯେ ହୋଇଛି ଅସ୍ଥିର। କହିବି ଚିତ୍ତେ ସୁବଚନ ଶୁଣ ହେ ଦେବ ପୁରଞ୍ଜନ। ଆମ୍ଭର କର୍ତ୍ତା କେହି ନାହିଁ ବିହରୁ ଏ ପୁରରେ ରହି। ସ୍ୱନାମ ଗୋତ୍ର ତ ନ ଜାଣି ଏ ତନୁ ଅଛି କେ ନିର୍ମାଣୀ। ଏତେକ ଜାଣି ଆମ୍ଭେମାନେ ସକଳେ ଅଛୁ ଏ ଭୁବନେ। ଅପରେ ନ ଜାଣୁ ନା କିଛି ଏପୁରେ ମୋତେ କେ ରଖିଛି। ଦେଖ ଏ ଯେତେ ପରିଜନ ମୋର ଏ ନୁହନ୍ତି ଅଭିନ୍ନ। ଏହାଙ୍କ ନାମ କର୍ମ ଗୁଣ ପୁଛିଲେ ଶୁଣ ନୃପରାଣ। ମୁଁ ଯେବେ ନିଦ୍ରାଗତ ହୁଏ ଏ ସର୍ପପୁରେ ଜଗିଥାଏ। ଏମାନେ ଆମ୍ଭ ପରିଚାର ସକଳ କାର୍ଯ୍ୟରେ ଚତୁର। ଏକରେ ମୋର ଅନୁମତେ ଯେ ଭୋଗ ବାଞ୍ଚେ ଯେବେ ଚିତ୍ତେ। ଯେ ଶୁଭାଶୁଭ ଚିତ୍ତେ ଦେଇ ବିଧି ନିଷେଧ ମାର୍ଗେ ନେଇ। ଏଣୁ ଆତ୍ମୀୟ ପ୍ରିୟ ମୋର ତେଣୁ ଏ ଯେବେ ନିରନ୍ତର। ଏହାର ବେନି ପତ୍ନୀ ନାମ ପ୍ରବୃତ୍ତି ନିବୃତ୍ତି ରାଜନ। ପ୍ରବୃତ୍ତି ପତ୍ନୀ ନାମ ଯାର ସେ ସେବେ ପ୍ରବୃତ୍ତି ମାର୍ଗର। ନିବୃତ୍ତି ନାମେ ଯେ ଯୁବତୀ ସେ ଧର୍ମ ମାର୍ଗେ ଯେବେ ପତି। ଏ ବେନି ନାରୀଙ୍କ କୁମର ସେ ସାଧୁ ଶୀଳ ଦୁଷ୍ଟ ପର। ଯେ ତେଜ ପ୍ରବୃତ୍ତି ନନ୍ଦନ ଏ କାମ କ୍ରୋଧ ଅଭିମାନ। ଅଜ୍ଞାନ ଲୋଭ ମୋହ ହିଂସା ବିବାଦ ତର୍କ ମିଥ୍ୟା ଭାଷା। ଅପରେ କହିବଇ କେତେ ଏ ଆଦି ପୁତ୍ର ଅଛନ୍ତି ଯେତେ। ଏ ସର୍ବ ଧର୍ମର ବିବାଦୀ ପିତୃ ସେବନ୍ତି ନିରବଧି। ଅଧର୍ମ ମାର୍ଗେ ନିରନ୍ତର ସୁସେବା କରନ୍ତି ପିଅର। ଯେ କାମ ଭୋଗ ତୁମ୍ଭ ଇଚ୍ଛା ଦେଇ ପାରିବେ ତୁମ୍ଭ ବାଞ୍ଛା। ଏଣୁ ଏ ତୁମ୍ଭ ସଙ୍ଗେ ଥିବେ ସେବାଦି କର୍ମରେ ତୋଷିବେ। ଏହାଙ୍କୁ କ୍ଷଣେ ନ ଛାଡ଼ିବ ଆମ୍ଭର ଯେତେ ଦୟା ଥିବ। ଏ ଯେତେ ନିବୃତ୍ତି ନନ୍ଦନ ଦୟା ବିବେକ ଧର୍ମ ଜ୍ଞାନ। କ୍ଷମା ସନ୍ତୋଷ ଧୀର ଶାନ୍ତି ଏ ଅନୁକ୍ରମେ ଯେତେ ଛନ୍ତି। ଅଧର୍ମ ମାର୍ଗେ ଏ ଦାରୁଣ ବାଞ୍ଛନ୍ତି ପିତାର ମରଣ। ଏ ନିଶ୍ଚେ ମାରି ନିଜ ତାତ ରଖିବେ ପିତାର ପିତାନ୍ତ। ଏଣୁ ଏହାଙ୍କୁ ନ ତେଜିବ ଭୋଗାଦି ବାଞ୍ଛା ଯେବେ ହେବ। ଏ ଦୁଷ୍ଟ ଅଜ୍ଞାନ ବିନାଶ ଭୋଗାଦି ନୁହେଁ ଏଣେ ଦୋଷ। ଯେ ପିତୃବଧେ ଛିଦ୍ର ବାଞ୍ଛା
ତୁମ୍ଭେ ପାଇବ କାହିଁ ରକ୍ଷା। ତୁମ୍ଭେ ନବୀନ ପୁରଞ୍ଜନ, ନ ଜାଣ କେ ସାଧୁ ଦୁର୍ଜନ। ଆମ୍ଭର କହିବା ଉଚିତ, ତୁମ୍ଭେ ଯେଣୁ ଆମ୍ଭର କାନ୍ତ। ସ୍ୱାମୀଙ୍କ ପଟି ଯେତେ ନାରୀ, ସେହିଟି ଅଜ୍ଞ ବ୍ୟଭିଚାରୀ। ତୁମ୍ଭେ ଯେ ଭୋଗାଦି ଈଶ୍ୱର, ଇତ୍ୟାଦି ଭୋଗ ବାଞ୍ଛା କର। ଏ ସର୍ବ ଭୋଗ ବିନାଶିବେ, କାମାଦି ବାଞ୍ଛା ଏ ନ ଦେବେ। ଏହାଙ୍କ ସଙ୍ଗରେ ରାଜନ, ପଡ଼ି ହୋଇବ ଭୋଗହୀନ। ଏ ପୁରେ ଭୋଗ ବାଞ୍ଛା ଯାର, ଏ ଅଙ୍ଗେ ନୋହେ ନୃପବର। ଏ ସଙ୍ଗ ବେଗେ ପରିହର, ନିଶ୍ଚିନ୍ତେ ପୁରେ ବିହର। ଏବେ ଆମ୍ଭର ସଙ୍ଗେ ତୁମ୍ଭେ, ସୁକୃତ କରି ରହ ଦମ୍ଭେ। ସେ ନାରୀ ବାକ୍ୟ ନୃପମଣି, ଅଜ୍ଞାନେ ମଜିଲେ ନ ଜାଣି। ଅଧର୍ମ ମାର୍ଗେ ଚିତ୍ତ ଦେଲା, ସ୍ୱପର ଭେଦ ବୃଦ୍ଧି କଲା। ତାହାର ବଶେ ଗଲା ଦିନ, ଅଜ୍ଞାନୀ ପୁରୁଷେ ଯେ ସନ। ବସଖୀ ଯାବତ ଏ ପୁରେ, ଥିବିତ ଆଜ୍ଞା ଅନୁସାରେ। ଶୁଣି ପ୍ରତୋଷେ ସୁର ନାରୀ, ରାଜାଙ୍କୁ ଘେନିଲା ଦରି। ହେ ନୃପ ଶୁଣ ପୁରଞ୍ଜନ, ଏ ମୋର ଯେତେ ପରିଜନ। ସୁସେବା କରିବେ ନିରତେ, ଯେ ଭୋଗ ବାଞ୍ଛା ତୁମ୍ଭ ଚିତ୍ତେ। ଏ ସଙ୍ଗେ ଆଣି ନିଯୋଗିବେ, ତୁମ୍ଭକୁ କ୍ଷଣେ ନ ଛାଡ଼ିବେ। ଏ ରୂପେ ପ୍ରବୃଦ୍ଧି ବଚନ, କହିଣ ତୋଷିଲା ରାଜନ। ତା ବାକ୍ୟେ ରାଜା ବିମୋହିତ, କନ୍ଦୁକ ପ୍ରତିମା ଯେମନ୍ତ। ତା ବଶେ ସ୍ତବେ ଚାଟୁବାଣୀ, ଭୋକାମା ନଳ ଉଦ୍ଧାରିଣୀ। ପ୍ରମଦାକୁଳ ମଧ୍ୟେ ସାର, ତୋ ତୁଲେ ନାହିଁ ପଟାନ୍ତର। ଭୋ ନାରୀ ରତ୍ନ ସୀମନ୍ତିନୀ, କେ ତୁମ୍ଭ ପିଅର ଜନନୀ। କହ ତାହାଙ୍କ ଗୁଣ ନାମ, ଶ୍ରବଣେ ମୋର ନିସ୍ତାରଣ। ତା ବାକ୍ୟ ଶ୍ରବଣେ ପ୍ରତୋଷୀ, ସେ ନାରୀ କହେ ମନ୍ଦେ ହସି। ଶୁଣ ହେ ଦେବ ପୁରଞ୍ଜନ, କହିବା ଯେ ପୂର୍ବ ବିଧାନ। ଆମ୍ଭର କେବା ତାତ ମାତ, ନ ଜାଣି ଜନ୍ମାଦି ଉଦନ୍ତ। ଏ ତୁମ୍ଭ ଆଦି ଦେହଧାରୀ, ସଚରାଚର ଆଦି କରି। ଈଶ୍ୱର ସ୍ୱଇଚ୍ଛା ବିହରେ, ପ୍ରକୃତି ଭେଦେ ସୃଷ୍ଟି କରେ। ଏ ଘେନି କେ ଜାଣେ ତଦନ୍ତ, ଏ ମାୟା ଜଡ଼େ ଯେ ଜଡ଼ିତ। ସ୍ୱନାମ ଗୋତ୍ରେ କିବା ଫଳ, ମୋ ଭାଗ୍ୟେ ତୁମ୍ଭେ ଯେ ମିଳିଲ। ଆଜ ମୋ ଭାଗ୍ୟ ଗୋଚର, ଦେଖିଲି ନୟନ ଗୋଚର। ୟାକୁ ଅଷ୍ଟାଙ୍ଗ ଯୋଗ ଧ୍ୟାନେ, ଯୋଗୀ ଭାବନ୍ତି ଅନୁଦିନେ। ଯେ ତୁମ୍ଭେ ମୋ ଭାଗ୍ୟ ଆଗତ, ଏଣୁ ମୁଁ ମଣିଲି ଅଦ୍ଭୁତ। ଏ ପୁରେ କରିବା ବିଶ୍ରାମ, ଭୁଞ୍ଜ ସ୍ୱଇଚ୍ଛା ସୁଖେ କାମ। ମୁଁ ସର୍ବ ପୁଣି ନିଯୋଗିବି, ଏହାଙ୍କ ସଙ୍ଗେ ମୁଁ ସେବିବି। ମୋ ସଙ୍ଗେ କର ରତି ଯୋଗ, ଏ ଶତ ସମ୍ବତ୍ସର ଭୋଗ। ମୁଁ ତୁମ୍ଭ ବିନା କେବା ଜନ, କେ ରତି କରେ ତା ସଙ୍ଗେଣ।
ସେ ଅପଣ୍ଡିତ ହୀନ ଦେହି ତାର ତିରଙ୍ଗେ ଜ୍ଞାନ ନାହିଁ। ନାହିଁ ଯାହାର ଲୋକ ଚିନ୍ତା ନ ଜାଣେ କାଳର କରତା। କେବଳ ପଶୁ ତୁଲ୍ୟ ସେହି ତା ସଙ୍ଗେ କେବା ବିଳାସଇ। ଏ ପୁରେ ସର୍ବ ଧର୍ମ ସିଦ୍ଧି ଧର୍ମାର୍ଥ କାମ ମୋକ୍ଷ ଆଦି। ପୁତ୍ର ଆନନ୍ଦ ସୁଖ ଯଶ ଏ ପୁରେ ସର୍ବ ପ୍ରକାଶ। ଯେ ଲୋକ ନିର୍ମଳ ବିଶୋକ ଯାକୁ ଭାବନ୍ତି ଜ୍ଞାନୀ ଲୋକ। ଯେ ଲୋକ ଏଥି ସାଧି ପାଇ ଏଣୁ ଏ ପୁର ସୁଖମୟୀ। ପିତୃଦେବତା ମହାଋଷି ସୁଖ ଲଭନ୍ତି ଯହିଁ ଆସି। ଏ ଭାବେ ଗୃହସ୍ଥକାଶ୍ରମ ରଖଇ ସର୍ବଲୋକ ଧର୍ମ। ଏଣୁ ଏ ପୁରେ କର୍ମେ ଥାଇ ଯେ ଭୋଗ ବାଞ୍ଛା ନ ଇଚ୍ଛଇ। କେଅବା ସେ ଅଜ୍ଞାନବତୀ ତୁମ୍ଭର ପ୍ରାୟ ପାଇପତି। ବିହାର ନ କରେ ତା ତୁଲେ ସ୍ୱସ୍ୱାମୀ ଆସି ଯେବେ ମିଳେ। ବ୍ୟର୍ଥ ସେ ନାରୀର ଜୀବନ ତେଜିଏ ଭୁଞ୍ଜ ଆଲିଙ୍ଗନ। ଯେବେ ସୁଦୟା ମୋତେ ହେବ ସତେ ବରଷ ଏଥି ଥିବ। ଏମନ୍ତ ତା ଭାଗ୍ୟ ରାଜନ ସେ ନାରୀ ସଙ୍ଗେ ପୁରଞ୍ଜନ। ସେ ପୁରେ କଲେ କ ବସତି ଶତ ବତ୍ସର ସୁଖେ ମାତି। ଗାୟକ ମାନେ ଯେ ଗାବନ୍ତି ସେବେନି ବିହାର କରନ୍ତି। ସେ ସଖୀ ମାନଙ୍କୁ ଘେନିଣ ରୁଦ୍ରାଣୀ ଜଳରେ ପଶିଣ। ନିଦାଘ କାଳେ ସେ କ୍ରୀଡ଼ନ୍ତି ସେ ପୁର କେବେ ନ ଛାଡ଼ନ୍ତି। ସେ ପୁରେ ଈଶ୍ୱରଟି ସେହି ତାହାକୁ ନ ଜାଣନ୍ତି କେହି। ତା ପୂର୍ବ ପଞ୍ଚ ଶ୍ରେଷ୍ଠ ଦ୍ୱାର ଅଗ୍ରେ କହିବା ନାମ ତାର। ଖଦ୍ୟୋତ ଅଭୁମୁଖୀ ଦୁଇ ଏହାର ରୂପ ସମ୍ପାଦଇ। ନଳିନୀ ନାଳିନୀ ଯେ ଦ୍ୱାର ଯେ ପୂର୍ବ ଦ୍ୱାର ଅଛି ତାର। ଏହାର ଅବଧୂତ ଦୀକ୍ଷା ସୁଗନ୍ଧ ଘେନି ଥାଇ ଏକା। ସୁଖ ନାମରେ ଦ୍ୱାର ଏକ ଉଭୟ କର୍ମରେ ଅଧିକ। ବିବିଧ ଉଦନ ବସନ ସେ ଦ୍ୱାରେ ଘେନେ ପୁରଞ୍ଜନ। ରସ ଆସ୍ୱାଦ ବାକ୍ୟ ଦୁଇ ଏବେନି ସେ ଦ୍ୱାରେ ଘେନଇ। ପିତୃହୁଁ ଦେବହୁଁ ଯେ ନାମ ଏବେନି ଦ୍ୱାର ଦକ୍ଷ ନାମ। ସେ ଦ୍ୱାରେ ବିଷୟ ରାଜନ ସର୍ବଦା କଲେ ଆସ୍ୱାଦନ। ଦକ୍ଷିଣ ଉତ୍ତର ପଞ୍ଚାଳ ରାଜ୍ୟପାଳଇ ମହୀପାଳ। ପଶ୍ଚିମ ଅସୁରୀ ତା ନାମ ସେବେନି ଦ୍ୱାରେ ଯେଝା କର୍ମ। ଶ୍ରୀମଳ ନାମେ ସେ ବିଜୟ ଯାହାକୁ ବୋଲି ହବ୍ୟବାହ। ସେ ଦ୍ୱାରେ ପ୍ରଜା ଉତପତି ଦୁର୍ମଦ ସହିତେ ନୃପତି। ନୈଋତ ନାମଟି ଯାହାର ମଳ ଉତ୍ସର୍ଗେ ସେହି ଦ୍ୱାର। ବୈଶସ ବିଷୟକୁ ଯାଇ ଲବ୍ଧକ ମନ୍ତ୍ରୀ ସଙ୍ଗେ ଥାଇ। ଏ ପୁରେ ଯେତେକ ଅଛନ୍ତି ଏ କେହି ଅନ୍ଧ ସେ ନୁହନ୍ତି। ନିର୍ବାକ ପେଶୀ ଶୀତ ଦୁଇ ଏବେନି ଅନ୍ଧ ରୂପେ ତହିଁ। ଏ ଦ୍ୱାର ଅର୍ଥେ ପୁରଞ୍ଜନ କରଇ ଆନନ୍ଦ ପ୍ରଦାନ। ଯେ ଘୋର ଅନ୍ଧତାପୟର
তহি গ মই নৃপবর। এরূপে রাজা পুরঞ্জন সে পুরে থাই অনুক্ষণ। এ কাম্য কর্মে দেই চিত এণু হইলা জ্ঞান হত। তা পত্নী যেণে প্রবর্তাই সে মার্গে রাজন গমই। এমন্ত সে রাজা কুরাণী ରଖିଲା ସ୍ୱଦେଶରେ ଆଣି। ତା ବିନା ଆଜ୍ଞାରେ ରାଜନ ନ କରେ ଅନ୍ୟ ଚେଷ୍ଟା ମାନ। ଯେ ପ୍ରାଣୀ ନାରୀ ବଶ ହନ୍ତି ସେ ସର୍ବ ପୁଣ୍ୟ ବିନାଶନ୍ତି। ଇହଲୋକରେ ଅପଯଶ ଦେହାନ୍ତେ ନରକେ ପ୍ରବେଶ। ଏମନ୍ତ ନାନା ଧର୍ମ ବାଟେ ସେ ମୁନି ବୁଝାଇ ଉଚାଟେ। ପ୍ରାଚୀନ ବରହି ନାରଦ ସେ ପୁରଞ୍ଜନର ସମ୍ବାଦ। ଏଣେ ଯେ ଶ୍ରବଣେ ଶୁଣନ୍ତି ସର୍ବ ପାପରୁ ମୁକ୍ତ ହୁଅନ୍ତି। କହଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାଂ ବୈୟାସିକ୍ୟାଂ ଚତୁର୍ଥସ୍କନ୍ଧେ ପୁରଞ୍ଜନୋପାଖ୍ୟାନେ ନାମ ପଞ୍ଚବିଂଶୋऽଧ୍ୟାୟः। ଓಂ ନମୋ ଭଗବତେ ବାସୁଦେବାୟ।